ଯଦି ଆପଣଙ୍କ ଏମିତି ଟ୍ରୁକଲ୍ ପ୍ରତି ପ୍ରୋବ୍ଲେମ୍ ହେଉଛି ତେବେ କ'ଣ କରିବେ, ସିଧା ପଳେଇ ଆସିବେ ଟ୍ରୁକଲ୍କୁ। ଟିକେ ୱେଟ୍ କରିବେ। ଏଇଭଳି ଭାବରେ ଦେଖାଉଛି କି, ତେବେ ତାହେଲେ କ'ଣ କରିବେ, କାଟିଦେବେ ଏଇଟାକୁ। ଏଇଠି ସେଲେକ୍ଟ ପଳେଇ ଆସିବେ ସେଟିଂକୁ। ସେଟିଂ ଆସିଲା ପରେ ଏଇଠି ଷ୍ଟୋରେଜ୍ କ୍ଲିକ୍ କଲା ପରେ ଏଇଭଳି ଭାବେ ଦେଖିବ। ଏଇଟାକୁ କ୍ଲିକ୍ କରିବେ, କ୍ଲିୟର ଇଜ୍ ଡିଲେଟ୍ ଆପ୍ ଡାଟା କ୍ଲିକ୍ କରିଦେବେ, କାଟିଦେବେ। ଫ୍ଲାଇ ମୋଡ଼ଟା କରିବେ, ଟ୍ରୁକଲ୍ କ୍ଲିକ୍ କରିବେ, ଇଂଲିଶଟା ମାରିବେ, ଷ୍ଟାଟସ୍ ଲେଖା ମାରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରନ୍ତୁ। ଏଭଳି ଭାବରେ ଦେଖାଉଛି, ତାହେଲେ ଓକେ କ୍ଲିକ୍ କରିକି ଆଉ ଥରେ ଫ୍ଲାଇ ମୋଡ଼ଟା କରିସାରିଲା ପରେ ସୁଇଚ୍ ଅଫ୍ଟା କରିସାରିଲା ପରେ ତାର ଅଟୋମେଟିକ୍ ଠିକ୍ ହେଇଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।